ଇଏ ଗୋଟେ 89ରେ ସାଧାରଣ ପ୍ରଶାସନ ସହରାଞ୍ଚଳରେ ଗୋଟେ ପଟ୍ଟା ଦେଇଥିଲେ, ଇଏ ହେଉଛି ଲିଜ୍ ପଟ୍ଟା, ଏ ତ 90 ବର୍ଷ ପାଇଁ ଲିଜ୍ ସର୍ତ୍ତମୂଳକ, ଏ ବାବଦରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଅନ୍ତର୍ଗତ 90 ବର୍ଷିଆ ସର୍ତ୍ତମୂଳ ବାସୋପଯୋଗୀ ଜମି ଲିଜ୍ ପଟ୍ଟା, ଏଇଟା 89ରେ ଦିଆହେଇଥିଲା। ଏଇଟା ପଟ୍ଟା ଏହାଦେହରେ କେତେ ପଇସା ଆପଣଙ୍କୁ ଖଜଣା ଦିଆଯିବ, କ'ଣ କରାଯିବ, ବାସଗୃହ ତାର କିସମ ଏଭ୍ରିଥିଙ୍ଗ ଏହାଦେହରେ ମେନସନ୍ ହେଇଛି। ଏବଂ କୃଷ୍ଣ ପାତ୍ର ଜଣେ ବ୍ୟକ୍ତି ବିଶେଷ ନାଁରେ ଏ ଜମି ପଟ୍ଟା ଦିଆହେଇଛି 89ରେ। ଏବେ ଦିଆହେଉଛି ଏ ଫର୍ମ, ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହୁଛି, ପଟ୍ଟା ମିନ୍ସ ରେକର୍ଡ ଅଫ୍ ରାଇଟ୍ସ। ଏ ଫର୍ମ 2 ନିୟମ 5 କ ଭୂମି ଅଧିକାର ପ୍ରମାଣପତ୍ର, ଭୂମି ଅଧିକାର ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ମିଶନରେ ଆଜି ଗଳିକନ୍ଦିରେ ତ କେବଳ ବୋର୍ଡ଼ ଲଗାଏ, ଯେତିକି ବୋର୍ଡ଼ ଲଗାଏ ସେତିକି ଜାଗା ସରକାର ଦେବେ କି ନାହିଁ ମୋର ଡାଉଟ। ଗଳିକନ୍ଦିରେ କେବଳ ସାଇନ୍ ବୋର୍ଡ଼ ଲଗାହେଇଛି, ସେତିକି ଜାଗା ଦେବେ କି ନାହିଁ ସନ୍ଦେହ। ଏ ଫର୍ମ ହେଉଛି ଭୂମି ଅଧିକାର ପ୍ରମାଣପତ୍ର, ଏଥିରେ ଓଡ଼ିଶା ମହାନଗର ନିଗମର 2003 ସଂଶୋଧିତ ଏତେ ଆଇନ ଅନୁଯାୟୀ ଏଇଟା ଗୋଟେ ଫର୍ମ 2ରେ ପଟ୍ଟା ନାହିଁ ଏବଂ ପ୍ଲଟ୍ ନମ୍ବର ଏକୁ ପକାଇକି ଦିଆହେଇଛି ଜଣେ ପରିବାରକୁ। ଏବଂ ସେଥିରେ ମାନେ 90 ବର୍ଷ ଲିଜ୍ ପଟ୍ଟା ତ ନୁହଁ, ବର୍ଷିକିଆ ପଟ୍ଟା ତ ନୁହଁ, ଇଏ ହେଉଛି ରେକର୍ଡ଼ ଅଫ୍ ରାଇଟ୍ ସ୍ଥିତିବାନ ଜମି ନୁହଁ। ଇଏ ଜମିକୁ କେବଳ ଗୋଟେ, ତାପରେ କ'ଣ ଲେଖା ହେଇଛି, ଏକୁ ଗୋଟେ ଫର୍ମ, ଏହା ଏକ ଫର୍ମ ବୋଲି ଗୋଟେ ଫର୍ମ, ଏଥିରେ ଲୋକର ଲିଗାଲ୍ ରାଇଟ୍ସ କ'ଣ ଅଛି, ଏଠି କେଉଁ ବ୍ୟାଙ୍କକୁ ଗଲେ ତାକୁ ଋଣ ମିଳିବ, କେଉଁଠୁ ଋଣ ଉଠାଇ ପାରିବ, ସେ ଆପ୍ଲାଏ କଲେ ଇଏ କାଗଜକୁ ଦେଖିକି କେହି ଏଇଟା ଗୋଟେ ଲିଗାଲ୍ ଡକ୍ୟୁମେଣ୍ଟ ହୋଇପାରିବ ନାହିଁ। ଜମି ପଟ୍ଟା ବ୍ୟତୀତ ଯାହା ପାଖରେ ଦଲିଲ ନାହିଁ କିମ୍ବା ପଟ୍ଟା ନାହିଁ, ଦଲିଲ ତ ନୁହେଁ, ଦଲିଲ ତ ଆବ୍ସୋଲ୍ୟୁଟଲି ନାହିଁ, ଦଲିଲ ନଦେଲେ ଆଜିକାଲି ବ୍ୟାଙ୍କରେ ଋଣ ମିଳୁନି। ପଟ୍ଟା ଦେଖିଲେ ବି ବ୍ୟାଙ୍କରେ ଯଦିଓ ଋଣ ଦେବେ, ସ୍ଥିତିବାନ ପଟ୍ଟା ଦେଖିକି ଲୋନ୍ ଦେବେ। ଇଏ ବିଷୟରେ ମୁଁ କହିବାର କାରଣ ହେଉଛି ଯେ ଆମେ ଆପଣଙ୍କୁ ଯେଉଁ ପଟ୍ଟା ମିଳିଛି ଯେଉଁ ସହରାଞ୍ଚଳରେ, ଇଏ ଘୋଷଣା କରିକରି ସେ ଯେଉଁ ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ଯେଉଁଠି ଓଡ଼ିଆରେ ଆମର କଥା ଅଛି, ଯେ ଗୋଟେ 8 ମସିହାର ପ୍ରକ୍ରିୟା, 9 ମସିହାର ପ୍ରକ୍ରିୟା, 12 ମସିହାର ପ୍ରକ୍ରିୟା, 17 ମସିହାର ପ୍ରକ୍ରିୟା, 19 ମସିହା, ପୁଣି 23 ମସିହା, ଶେଷରେ ମିଳିଲା ଗୋଟେ ଫର୍ମ।